ଓଡ଼ିଶାର ଏସ୍ଏଚ୍ଜି ମା ଭଉଣୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ପାଣ୍ଡିଆନ ସାର୍ ଯିଏକି ଆଣିଛନ୍ତି। ଗତକାଲି ନବରଙ୍ଗପୁରର ଏକ ସଭାରେ ଯାହାକି ଡିକ୍ଲାର ହେଇଛି। ସମ୍ପୂର୍ଣ୍ଣ ଖବରଟି ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ ସେୟାର ନିହାତି କରନ୍ତୁ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି। ଭିକେ ପାଣ୍ଡିଆନ ସାର୍ ଆଉ ନବୀନ ପଟ୍ଟନାୟକ ସାର୍ ଗତକାଲି ନବରଙ୍ଗପୁରର ଏକ ବିଜେଡ଼ି କାର୍ଯ୍ୟକ୍ରମରେ ଯୋଗ ଦେଇ ଯାହାକି ଡିକ୍ଲାର କରିଛନ୍ତି ପ୍ରତ୍ୟେକଟି ଏସ୍ଏଚ୍ଜି ମା ଭଉଣୀ ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ଯେଉଁମାନେ ଏସ୍ଏଚ୍ଜି ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ମାସିକ 3,000 ଟଙ୍କା ଲେଖାଏଁ ଭତ୍ତା ଆକାରରେ ପ୍ରଦାନ କରାଯିବ। ଯାହାକି ଚଳିତ ନିର୍ବାଚନ ସରିଲା ପରେ ସରକାର ପାୱାରକୁ ଆସିଲା ପରେ ଯାହାକି ସେମାନେ ଡିକ୍ଲାର କରିଛନ୍ତି ଏହାକୁ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ କରିବେ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଆମ ବିଜେଡ଼ି ଉପରେ ଦୃଢ଼ୋକ୍ତି ରଖନ୍ତୁ ବୋଲି। ଆଉ ଏହା କେବେଠାରୁ ହେବ ତାହା ନେଇ କିଛି ଡେଟ୍ ଆସିନାହିଁ। ଯାହାକି ଜଣାପଡ଼ୁଛି ଏହି ନିର୍ବାଚନ ସରିଲା ପରେ ଯେତେବେଳେ ବିଜେଡ଼ି ସରକାର ପାୱାରକୁ ଆସିବ ତାପରେ ଯାଇକି ଏହା କାର୍ଯ୍ୟକାରୀ ହେବ, ଯାହାକି ଭିତରି କଥାରୁ ଜଣାପଡ଼ୁଛି। ତ ଆପଣମାନେ ଯଦି ଏସ୍ଏଚ୍ଜି ଗ୍ରୁପରେ ଅଛନ୍ତି ଏହି ଖବର ସହିତ ଅପଡ଼େଟ୍ ରହୁଥାନ୍ତୁ ଆଉ ଆପଣ ଆମ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ଆମ ଭିଡ଼ିଓ ସବୁକୁ ଲାଇକ୍ ସେୟାର କରନ୍ତୁ। ୟା ରିଲେଟେଡ଼୍ ଆଗକୁ ଯାହା ବି ଖବର ଆସିବ ମୁଁ ଆପଣମାନଙ୍କୁ ପ୍ରଥମେ ଅପଡ଼େଟ୍ ଦେବି। ତ ସାଙ୍ଗମାନେ ଆଜିର ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ ସେୟାର ନିହାତି କରନ୍ତୁ ଆଉ ଏହି ଖବରଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ